ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଙ୍ଗସଙ୍ଗ ପଞ୍ଚାୟତରେ ଦେଖାଦେଇଛି ବ୍ୟାପକ ଅନିୟମିତତା। ଏନେଇ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିକଟରେ ପଞ୍ଚାୟତବାସୀ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତରାଜ ଏସ୍ଡିପିଓ ନାରାୟଣଚନ୍ଦ୍ର ବେହେରା ଗଙ୍ଗସଙ୍ଗ ପଞ୍ଚାୟତକୁ ତଦନ୍ତରେ ଆସିଥିଲେ। ମାତ୍ର ପଞ୍ଚାୟତ ଅଫିସରେ ପରିସ୍ଥିତି ଥିଲା କିଛି ଭିନ୍ନ। ପଞ୍ଚାୟତରାଜ ଏସ୍ଡିପିଓ ଗଙ୍ଗସଙ୍ଗ ପଞ୍ଚାୟତ ଅଫିସକୁ ତଦନ୍ତରେ ଆସିଥିବା ବେଳେ ପଞ୍ଚାୟତ ଅଫିସରେ ପଡ଼ିଥିଲା ତାଲା। ଅଭିଯୋଗ ଦେଇଥିଲେ ତାଙ୍କର ଗ୍ରାମବାସୀ ପଞ୍ଚାୟତ ବିରୁଦ୍ଧରେ, ସରପଞ୍ଚ ବିରୁଦ୍ଧରେ, ଭେଲଡବୁଲ ବିରୁଦ୍ଧରେ। ସପ୍ଲେଟର ଅର୍ଡ଼ର କରିଥିଲେ ଇନକ୍ୱାରି କରିବା ପାଇଁ, ଆଉ ଆଜିକା ଡେଟ୍ ଥିଲା ଇନକ୍ୱାରି କରିବା ପାଇଁ। ମୁଁ ଆସିଥିଲି, ଆଜି ମୁଁ ରିଙ୍ଗ କରିଥିଲି, କାହିଁକି ସେମାନେ ରିଙ୍ଗ ହେଉଛି କିନ୍ତୁ ଉଠାଉନାହିଁ। ଦରମା ବନ୍ଦ ହେବ, ତା'ର ସପ୍ଲେଟର ଡିସିସନ୍ ନେବେ, ଆଉ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇହେବ। ସପ୍ଲେଟର ଡିସିସନ୍ ନେବେ, ମୁଁ ରିପୋର୍ଟ କଲା ପରେ ସପ୍ଲେଟର ଯାହା କାର୍ଯ୍ୟାନୁଷ୍ଠାନ ନେବେ। ଉପରିସ୍ଥ ଅଫିସର ଆସିବେ ବୋଲି ଆଗରୁ ସୂଚନା ଦିଆଯାଇଥିଲା, କିନ୍ତୁ ଉକ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରଣଜିତ ସାମଲ ଏହି କଥାକୁ ବେଖାତିର କରି ଆସିନଥିଲେ। ପଞ୍ଚାୟତରେ ମାସିକ ବୈଠକ ହେଉନାହିଁ, ୱାର୍ଡ ସଭ୍ୟମାନଙ୍କୁ ମାସିକ ବୈଠକର ହିସାବ ପତ୍ର କିଛି ଦିଆଯାଉନାହିଁ। ମନ ଇଚ୍ଛା ସେ ତାର ପଇସା ଖର୍ଚ୍ଚ କରି ଚାଲିଛନ୍ତି ସରପଞ୍ଚ ଆଉ ଏକ୍ଜିକ୍ୟୁଟିଭ ସାର୍। ଏହି ବିଷୟରେ କମ୍ପ୍ଲେନ୍ଟା ଦିଆଯାଇଥିଲା। ଆଉ କେଉଁଠି ଦେଇଥିଲେ? ସବ୍ କଲେକ୍ଟର ପାଖରେ। କ'ଣ ହେଲା ଆଜି? ସବ୍ କଲେକ୍ଟର ଏସ୍ଡିପିଓଙ୍କୁ ଅର୍ଡ଼ର କରିଥିଲେ, ଏସ୍ଡିପିଓ ମଧ୍ୟ ଆଜି ଆସିଥିଲେ, ଦେଖିଲା ବେଳକୁ ପଞ୍ଚାୟତ ଅଫିସ ତାଲା। ଏଠାରେ ପ୍ରଶ୍ନ ଉଠୁଛି, ବେଖାତିର କରିବା ପଛରେ କି କାରଣ ରହିଛି? ଦୁର୍ନୀତିର ଭୟ ନା ମୁଷ୍ଟିମେୟ ଲୋକଙ୍କ ହାତ? ଏହି ଘଟଣା ପରେ ଉକ୍ତ ପଞ୍ଚାୟତର ଅଭିଯୋଗ ବିଷୟରେ ସତ୍ୟାସତ୍ୟ ବାରି ହୋଇଯାଇଥିବା ବେଳେ ଉପଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ତାହା ଦେଖିବାକୁ ବାକି ରହିଲା।